नेपाल रे प्रधानमन्त्री नरेन्द्र मोदी यो अवसरे लुम्बिन मन्दिर रे पूजा अर्चना गरि प्रधानमन्त्री मोदी सागरी नेपाल प्रधानमन्त्री बुद्ध पूर्णिमा अवसरले देवी मन्दिर परिदर्शन मोदी गरिदी सहित लुम्बिन डेभलपमेन्ट ट्रस्ट द्वारा आयोजित बुद्ध जयन्ती कार्यक्रम को सम्बोधित करिपे पीएम मोदी 2014 रे दुई रे चौधले परटु आसिपर प्रधानमन्त्री को पञ्चम नेपा गस्त प्रधानमन्त्री ଶେ ବାହାଦୁର ଦେଓବାଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ବୁଦ୍ଧ ପୂର୍ଣ୍ଣିମା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏଥିସହିତ ଲୁମ୍ବିନ ମଠ ପରିସରରେ ବୌଦ୍ଧ ସଂସ୍କୃତି ଏବଂ ଐତିହ୍ୟ ପାଇଁ ଏକ କେନ୍ଦ୍ରର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ ଓଡ଼ିଶାରେ ରହିଛି ସମୃଦ୍ଧ ବୌଦ୍ଧ ପରମ୍ପରା ଭଗବାନ ବୁଦ୍ଧଙ୍କ ସହ ଯୋଡ଼ି ହୋଇ ରହିଛି ଓଡ଼ିଶାର ଐତିହ୍ୟ ଏବଂ ପରମ୍ପରା ଯାଜପୁର ଜିଲ୍ଲାର ରତ୍ନଗିରି ଉଦୟଗିରି ଲାଙ୍ଗୁଡ଼ିର ବୌଦ୍ଧ କୀର୍ତ୍ତିରାଜି ସହ ବୌଦ୍ଧ ବିଚାରର ଗବେଷଣାର କେନ୍ଦ୍ର ଥିଲା ଯାଜପୁର ସେପରି ଧଉଳିରେ ରହିଛି ଶାନ୍ତି ସ୍ତୁପାଲି ଲିପିରେ ଅଶୋକଙ୍କର ଶିଲାଲିପି କିଛି ଐତିହାସିକ ମତ ଦିଅନ୍ତି ଓଡ଼ିଶାରୁ ହିଁ ବିଦକୁ ବୌଦ୍ଧ ମତର ପ୍ରାରୁ ହୋଇଥିଲା ସମ୍ରାଟ ଅଶୋକଙ୍କର ଝିଅ ସଂଘମିତ୍ରା ଓଡ଼ିଶା ଉପକୂଳରୁ ସିଂହଳ ଅଭିମୁଖେ ଯାତ୍ରା କରି ବିଦେଶରେ ବୌଦ୍ଧ ମତର ମୂଳଦୁଆ ପକାଇଥିଲେ କୁହାଯାଏ କିଛି ଓଡ଼ିଆ ବୌଦ୍ଧ ଭିକ୍ଷୁ ଓଡ଼ିଆ ନାବିକ କଳିଙ୍ଗ ପୋତ ନାମକ ଜାହାଜରେ ଆଜିର ଶ୍ରୀଲଙ୍କାକୁ ଯାଇଥିଲେ ବୌଦ୍ଧ କୀର୍ତ୍ତିରାଜ୍ୟର ପର୍ଯ୍ୟଟନ ସମ୍ଭାବନା ବହୁତ ଅଧିକ ବିଶ୍ୱରେ ଅନେକ ବୌଦ୍ଧ ଧର୍ମାବଲମ୍ବୀ ବହୁଳ ରାଷ୍ଟ୍ର ରହିଛନ୍ତି ଏବଂ ସେମାନଙ୍କୁ ଓଡ଼ିଶାର ବୌଦ୍ଧ କୀର୍ତ୍ତିରାଜକୁ ଆକର୍ଷିତ କରାଯାଇପାରିବ ତେବେ ନେପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଲୁମ୍ବିନ୍ର ମହାମାୟା ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସାଙ୍ଗରେ ଅଛନ୍ତି ମଧ୍ୟ ନେପାଳ ପ୍ରଧାନମନ୍ତ୍ରୀ ବୁଦ୍ଧ ପୂର୍ଣ୍ଣିମା ଅବସରରେ ମହାମାୟା ଦେବୀ ମନ୍ଦିର ପରିଦର୍ଶନ କରିଛନ୍ତି ମୋଦି ଏହା ସହିତ ଲୁମ୍ବିନ୍ ଡେଭଲପମେଣ୍ଟ ଟ୍ରଷ୍ଟ ଦ୍ୱାରା ଆୟୋଜିତ ବୁଦ୍ଧ ଜୟନ୍ତୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ପିଏମ୍ ମୋଦି ત્યારે દુહાર ચૌદ ને શાસન આસવા પરઠું એ પ્રધાનમંત્રી પંચમળ ગેપાળ પ્રધાનમંત્રી શેરબહાદુર દેવવા નિમંત્રણ ક્રમે પ્રધાનમંત્રી મોદી બુદ્ધ પૂર્ણિમા કાર્યક્રમ